ଓକେ ସୋ ସେକେଣ୍ଡ ଆମେ କ'ଣ କରିବା, ଆମେ କିଛି ଏସ୍କେପ୍ ସିକ୍ୱେନ୍ସ ୟୁଜ୍ କରିବା ଯେଉଁଥିରେ ଆମେ ଲାଇନ୍ ଡିଭାଇଡ଼ର ବର୍ତ୍ତମାନ ୟୁଜ୍ କରୁଛେ ସ୍ଲାସ୍ ଏନ୍ ୟୁଜ୍ କରିକି। ଆଗରେ କ'ଣ ହ୍ୟାଲୋ ୱାର୍ଲ୍ଡ ଗୋଟେ ଲାଇନ୍ରେ ଲେଖା ହେଇଗଲା, ଏବେ ମୁଁ ଚାହୁଁଛି ହ୍ୟାଲୋ ଉପରେ ଲେଖିବି, ତଳେ ଗୋଟେ ଲାଇନ୍ ଛାଡ଼ିକି ୱାର୍ଲ୍ଡ ଲେଖିବି। ଓକେ ସୋ ଆମେ ଏଠି କ'ଣ କରିଲେ ଏଇ କୋଡ଼୍ଟାକୁ ଭାବନ୍ତୁ ମୁଁ କପି କରିଦେଉଛି, ଇନକ୍ଲୁଡ଼ ଷ୍ଟୁଡ଼ିଓ ହେଚ୍ ମୁଁ କପି କରୁନି କାହିଁକିନା ଏଇଟା ବାଇ ଡିଫଲ୍ଟ ପ୍ରୋଗ୍ରାମ୍ରେ ଲେଖା ହେଇଛି। ସୋ ମୁଁ କେବଳ ଏତିକ ଜାଗା କପି କରୁଛି। ଏବେ ଦେଖନ୍ତୁ ଏଇଠି ମୁଁ ଏତିକି ପୋର୍ସନ୍ ସିଲେକ୍ଟ କରିକି ତାକୁ ମୁଁ ପେଷ୍ଟ କରିଦେଲି। ଓକେ ପିଟା ସ୍ମଲ୍ ହେବ, ଏଇଟା ଭୁଲରେ କ୍ୟାପିଟାଲ୍ ରହିଯାଇଛି। ଓକେ ଏବେ ଦେଖନ୍ତୁ ମୋର ହ୍ୟାଲୋ ରହିଲା, ସ୍ଲାସ୍ ଏଣ୍ଡ ରହିଲା, ୱାର୍ଲ୍ଡ ରହିଲା। ଏବେ ମୁଁ ଯଦି ଏହାକୁ ବିଲ୍ଡ ଏଣ୍ଡ ରନ୍ କରିବି, ସୋ ଏଇଠି ଦେଖନ୍ତୁ ଆପଣ ଗୋଟେ ଏରର୍ ଦେଖାଉଛି। ଓକେ ସୋ ଏଇଟା ଲେଖୁଛି ଯେ ଏରର୍ ଷ୍ଟ୍ରେ ଇନ୍ ପ୍ରୋଗ୍ରାମ୍ ସ୍ଲାସ୍ ଏନ୍, ଏଇଠି ହ୍ୟାଲୋ ଅନ୍ଡିକ୍ଲାର୍ଡ଼ ଫାର୍ଷ୍ଟ ୟୁଜ୍ ଇନ୍ ଦିସ୍ ଫଙ୍କସନ୍।